ଭୁବନେଶ୍ୱରବାସୀଙ୍କ ଉପରେ ବିଏମ୍ସିର ମୋଟା ହୋଲ୍ଡିଂ ଟିକସକୁ ନେଇ ଭୁବନେଶ୍ୱର ଜିଲ୍ଲା ବିଜେପିର ଦୃଢ଼ ନିନ୍ଦା। ଏହା ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା କହିଲା ଜିଲ୍ଲା ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମରେ ବିଜେପି କହିଛି ରାଜଧାନୀବାସୀଙ୍କ ଉପରେ ହୋଲ୍ଡିଂ ଟିକସ ନାଁରେ ସରକାର ଲଦିଛନ୍ତି ଜିଜିଆ କର। ଏ ଟିକସରେ 5G ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି ନାହିଁ। ରାତିରେ ଯାହା ଭାବୁଛନ୍ତି ସକାଳେ ତାହାକୁ ଭୁବନେଶ୍ୱରବାସୀଙ୍କ ଉପରେ ଲଦି ଚାଲିଛନ୍ତି। କୋଭିଡ ସମୟରେ ଲୋକଙ୍କ ରୋଜଗାର କମିଥିବାରୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଜରିଆରେ ଲୋକଙ୍କ ଋଣ ଛାଡ଼ କରୁଥିବା ବେଳେ ରାଜ୍ୟ ସରକାର ହୋଲ୍ଡିଂ ଟିକସ ବଢ଼ାଇଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ଦଳ। ଭୁବନେଶ୍ୱର ମ୍ୟୁନିସିପାଲିଟି ଟିକସ ବସେଇଛି ଭୁବନେଶ୍ୱରବାସୀଙ୍କ ଉପରେ ହୋଲ୍ଡିଂ ଟିକସ, ହୋଲ୍ଡିଂ ଟ୍ୟାକ୍ସ। ଏକ ବୃହତ ଟିକସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ କୋଭିଡ଼ ସମୟରେ, କୋଭିଡ଼ ଯେତେବେଳେ ଚାଲୁଛି ସେତେବେଳେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରି ଲୋକମାନେ କିଭଳି ଭାବରେ, କାରଣ ଲୋକଙ୍କର ରୋଜଗାର କମିଛି, ସେତିକିବେଳେ ଲୋକଙ୍କୁ ବିଭିନ୍ନ ଯୋଜନାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମନୋବଳେଇଥିଲା ବେଳେ ରାଜ୍ୟ ସରକାର ଆଉ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଯେଭଳି ଭାବରେ ହୋଲ୍ଡିଂ ଟ୍ୟାକ୍ସ ଲଦିଛି, ଆମେ ଭାବୁଛୁ ଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ସାଧାରଣ ଲୋକ ମର୍ମେ ମର୍ମେ ଅନୁଭବ କଲେଣି ଏ ତାଙ୍କ ଉପରେ ଏକ ବିରାଟ ବୋଝ ଆସୁଛି, ବିଶେଷ ଭାବରେ ଏ କୋଭିଡ଼ ପିରିୟଡ଼ରେ। ଭାରତୀୟ ଜନତା ପାର୍ଟି ଅନୁରୋଧ କରୁଛି କୋଭିଡ଼ ପିରିୟଡ଼ରେ ଆଟଲିଷ୍ଟ ସବୁ ଋଣ ଯେତେବେଳେ ଛାଡ଼ କରାଯାଉଛି ଏ ଋଣକୁ ମଧ୍ୟ ବର୍ଷକ ପାଇଁ ଛାଡ଼ କରାଯାଉ। ଦ୍ୱିତୀୟ କଥା ଆସୁଛୁ, ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ କଥା ଆସୁଛନ୍ତି, ରାଜ୍ୟ ସରକାର 5G ସରକାର କହି ଶାସନ କରୁଛନ୍ତି ବା 5G ସରକାର ଏଠାରେ ଚାଲିଛି ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏଇ ଯେଉଁ 5G ଏଇ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ଘୋଷଣା କରିଛନ୍ତି ତା ଦେହରେ 2T ନାହିଁ, ଟେକ୍ନୋଲୋଜି ଆଉ ଟ୍ରାନ୍ସପରେନ୍ସି, ଏ 2T କଟିଯାଇଛି। ତେଣୁ ଟିରୁ 2T ନାଡ଼ କଟିଗଲେ ଆଇ ସଦୃଶ ହୋଇଛି। ତେଣୁ ରାଜ୍ୟ ସରକାର ଏଇ ଆଇ ଭଳି କାର୍ଯ୍ୟକ୍ରମ କରୁଛି। ଆଇ ମାନେ ମୁଁ, ଯାହା ନିଜେ ଚିନ୍ତା କରୁଛନ୍ତି, ରାତିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳେ ବ୍ରହ୍ମା ବିଳିବେଳେ ବେଦ ସଦୃଶ, ଯାହା ରାତିରେ ଭାବୁଛନ୍ତି ସକାଳେ ଲୋକଙ୍କ ଉପରେ ତାକୁ ଲଦି ଦେଉଛନ୍ତି। ଏଣୁ ଆକୁ, ଏ ହୋଲ୍ଡିଂ ଟ୍ୟାକ୍ସକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ କଥା ହେଲା, ହୋଲ୍ଡିଂ ଟ୍ୟାକ୍ସ ଫିକ୍ସ କଲାବେଳେ ଏକ କମିଟି ପ୍ରସ୍ତୁତ କରାଯାଏ। ଏଇଟା କେବଳ ଭୁବନେଶ୍ୱର କଥା ନୁହେଁ, ଓଡ଼ିଶାର କଥା ନୁହେଁ, ସାରା ଦେଶରେ ପ୍ରଚଳନ ହୋଇଛି। ଗୋଟେ କମିଟି ତାକୁ ନିର୍ଦ୍ଧାରଣ କରିବ କେତେ ଟ୍ୟାକ୍ସ ବଢ଼ିବ, କ'ଣ ବଢ଼ିବ, କେଉଁ ଅନୁସାରେ ବଢ଼ିବ, ଏମାନେ ତାକୁ ମଧ୍ୟ କର୍ଣ୍ଣପାତ କରିନାହାନ୍ତି କି ସେ କଥାକୁ ବିଚାରକୁ ନେଇନାହାନ୍ତି, ତାଙ୍କର ମନ ଇଚ୍ଛା କରିଛନ୍ତି।